ପରିଚୟ ଆପଣଙ୍କୁ? ମୋ ନାଁ ଜଗନ୍ନାଥ ପାତ୍ର, ପାଟରା ବିଷୋୟୀ। କିଭଳି ଏବେ ରାକ୍ଷୀ ପ୍ରସ୍ତୁତି ଚାଲିଛି, ଯେହେତୁ ମହାପ୍ରଭୁ ଏ ରାକ୍ଷୀ ହାତରେ ବାନ୍ଧି ଇଏ ରାକ୍ଷୀ ହେବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଇଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ, ପାଣି କଲରରେ ବିଭକ୍ତ କରାଯାଏ, ଯିଏକି ଚାରୋଟି କଲର ନାଲି, ନେଳି, ବାଇଗଣୀ, ହଳଦିଆ। ଏ ଚାରୋଟି କଲର ହେଇସାରିଲା ପରେ ୟାକୁ ନରମ କରାଯାଇ ଶୁଖାଯାଏ। ଶୁଖା ହେଇସାରିଲା ପରେ ନରମ କରିକି ରାକ୍ଷୀ ତିଆରି ହୁଏ। ରାକ୍ଷୀ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏଇ ଚାରୋଟି ଗୁଆମାଳ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏ ଚାରୋଟି ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଏ ମାଳ ହଳଦିଆ ଏବଂ ନାଲି ଜଗନ୍ନାଥଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି, ବାଇଗଣୀ ଗୁଆମାଳ ବଳଭଦ୍ରଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଇଏ ସେବା ଯାଇକି କଣ୍ଟିନ୍ୟୁ ଚିତା ଲାଗି ଅମାବାସ୍ୟା ପରଦିନ ଠାରୁ ଯିଏକି 11 ଦିନ 12 ଦିନ ଲାଗିଯାଏ ଏବଂ ନିଷ୍ଠା ପରେ କାର୍ଯ୍ୟ କରାଯାଏ। କିନ୍ତୁ ଇ ସେବା ମନେ ମନେ ମୁଁ ଚିନ୍ତା କରେ, ମୁଁ କରେନି, ଏହାକୁ ମହାପ୍ରଭୁ ଆସିକି ତାର ସେବା ସେ କରେ। ତେଣୁକରି ତାର କିଭଳି ମହାପ୍ରଭୁଙ୍କର ଅତି ଶୀଘ୍ର ପ୍ରସ୍ତୁତ ହେବ, ସେଥିପାଇଁ ମୁଁ ଚିନ୍ତା କରେ। କିନ୍ତୁ ସେ ତାର ସେବା ଠିକ୍ ଟାଇମ୍ରେ ସେ ତାର ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ ହୋଇଯାଏ। ଆଜ୍ଞା।